जहाँ बाबू माने जहाँ तुमको कहते से बात दे जानी आ सही बात दे जे से पैसा तब सुन सुन कन्याती बोला वालियो बोला पवनलो सौबनी कन्या बापा एक दिन पाली पंता ऊपर सागर क्या मन फुलारिया गीत गाली छोटी आकाश देव लक्ष पड़ा सूर्यंकर डाकिले अरे रथ रख पंता उपरे किभଳି ଅପୂର୍ବ ସୁନ୍ଦରୀ ଆଜି ମନ ଫୁଲାଇ ଗୀତ ଗାଉଛି ତମେ ଏଠି ରଥ ରଖିଥାଅ ମୁଁ ଆସେ କାଲି ଆଜି ଗୀତ ଗାଇତେ ଭାରି ଇଚ୍ଛା ହଉଛି ଗୀତ ଗାଉଛି ତୁ ନାଚିଲେ ପୁରା ଛିନ୍ ଛତ୍ର କରିବୁ ଏ ବଡ଼ ମନ ଉଡ଼ି ଯାଏ ଉଡ଼ି डाकिले सारथी देखिल से बाली पंता ऊपर अपूर्व सुंदरी आज मन फुलाइया गीत गाଉଛି ତମେ ଏଇଟା ପରୀକ୍ଷା କର ଆଜି ସୂର୍ଯ୍ୟ ଦେବ ସାରଥୀ ପର ଉଠିଲା ଆଜି ବାଲି ପନ୍ତା ଉପରେ ସୂର୍ଯ୍ୟ ଦେବ ସାଗରିକା ନିକଟରେ ପହଞ୍ଚିଲେ ତାର ଉପକୁ ଦେଖି ଆନନ୍ଦିତ ହୋଇ ବିଚାର କଲେ ଆସରେ ମୁଁ ଆଜି ରତି କରି ଆଜ୍ଞା ଛିଡ଼ା ହୋଇଛନ୍ତି ଡାକିଲେ ସୂର୍ଯ୍ୟଦେବ କହିଲେ କିଏ ये तुम्हें सुंदरी କାହିଁକି ଏ ବାଲି ପନ୍ତା ଉପରେ ଗୋଟେ ଅପୂର୍ବ ସୁନ୍ଦରୀ ଗୀତ ଗାଉଛ କହିଲେ କିଶୋର ତୋର ନାମ ବୋଲା ହେଲା ସୁନ୍ଦରୀ କାହାର ତମର ନାଁ କଣ କାହିଁକି ବାଲି ପନ୍ତା ଉପରେ ଏଭଳି ଅପୂର୍ବ ସାଗରିକା ଡାକିଲା ମୋର ପରିଚୟ ଶୁଣିବେ କେତେ ବଡ଼ ଦୁନିଆରେ ନିଜେ ବୋଲି କେହି ନାହାନ୍ତି କେବଳ ମୋ ପିତା ଅଛନ୍ତି ମୋ ପିତାଙ୍କର ନାମ ହେଉଛି ଲବବର୍ଷ ଋଷି ମୋ ନାମ ହେଉଛି ସାଗରିକା ମାଲ ସୂର୍ଯ୍ୟଦେବ ଚାହିଁଛନ୍ତି ସାଗରିକା ନିକଟରୁ ପଦ କଥା କହିଲି ସେଇ ହାସ୍ୟ ଦିଗକୁ ଯିବି ତମେ ସେ ସାଗରିକା ବିଚାର କଲା ଯଦି ଏ ସୂର୍ଯ୍ୟଙ୍କ ସଙ୍ଗତରେ ମୁଁ ରତି କରେ ଦିନେ ନା ଦିନେ ମୁଁ ଏ ସ୍ୱର୍ଗପୁରରେ ସ୍ଥାନ ପାଇବି ସେ ଦୁଇ ଜଣଙ୍କର ବୃତ୍ତି ହେଲା ପାଣି ପନ୍ଥା ଉପରେ ସାଗର କୂଳରେ ସୂର୍ଯ୍ୟଦେବ ସାଗରିକା ମୋର ପ୍ରଣାମ ଗ୍ରହଣ କରନ୍ତୁ କହିଲେ ତୁମେ ହେଉଛ ଆଜିଠାରୁ ତୁମେ ଦେବତା ଏମିତି ରାତି ଏ ନାରୀଠାରୁ ପ୍ରଥମ କରି ଆସିଥିଲି ଏ ରାତି ଆମର ଅଭୁଲା ସ୍ମୃତି ହେଇ ରହିଯିବ
Oh,